ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ର କ'ଣ, ବାସ୍ତୁଦୋଷ ଓ ବାସ୍ତୁଦୋଷର ସମାଧାନ ଉପରେ ଶ୍ରୀଯୁକ୍ତ ବାଞ୍ଛାନିଧି ପତିଙ୍କର ଆଲୋଚନା ଚାଲନ୍ତୁ ଶୁଣିବା। ଓମ୍ ନମୋ ନାରାୟଣାୟ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ନୀଳକନ୍ଦରରେ ଅଛନ୍ତି, ଜଗତକୁ ସୃଷ୍ଟି କରିଛନ୍ତି, ଜଗତକୁ ରକ୍ଷା କରିଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ଏଇ ବାସ୍ତୁର ଗୋଟେ ପାର୍ଟ ଆପଣଙ୍କର ବନ୍ଧ ବାବଦରେ କହିବି ଯେ ଗୃହ କେମିତି ନିର୍ମାଣ କରାଯାଏ। ଆଜି ସେଇ ପ୍ରସଙ୍ଗଟା ଆପଣଙ୍କ ସାମ୍ନାରେ ଆଲୋଚନା କରିବି। ବାସ୍ତୁଶାସ୍ତ୍ର ଅନୁସାରେ ଶିଳ୍ପୀଶାସ୍ତ୍ର, ବାସ୍ତୁଶାସ୍ତ୍ର ବହୁତ ଲେଖକ ଲେଖିଛନ୍ତି। ତା ଦେହରେ ଭୃଗୁ ଅଛନ୍ତି, ଆପଣଙ୍କର ହାଡ଼ିବନ୍ଧୁ ଶିଳ୍ପୀଶାସ୍ତ୍ର ଅଛି। ବିଭିନ୍ନ ସୃଷ୍ଟିକର୍ତ୍ତାମାନେ ଏ ବନ୍ଧ ବାବଦରେ କରିଦେଇ ଯାଇଛନ୍ତି। ବନ୍ଧ କ'ଣ? ଗୃହ ନିର୍ମାଣ କରିବାକୁ ଗଲେ ବନ୍ଧର ଆବଶ୍ୟକତା ଅଛି ଏବଂ ଏ ବନ୍ଧ 10 ପ୍ରକାରର ହୁଏ। ପ୍ରଥମ ହେଉଛି ମନୁଷ୍ୟ ଜୀବନ ଅତିବାହିତ କରିବା ପାଇଁ, ଭଲ ଭାବରେ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିବା ପାଇଁ ଯେଉଁ ବାସସ୍ଥାନ ନିର୍ମାଣ କରେ, ସେଇ ବାସସ୍ଥାନକୁ କରିବା ପାଇଁ ଗୋଟେ ମାପଚୁପ ଏବଂ ବନ୍ଧର ଆବଶ୍ୟକତା ଅଛି। ସେ ବନ୍ଧଟା କ'ଣ? ଭଣ୍ଡାର ଗୃହ, ଶସ୍ୟ ଗୃହ ରଖିବା ପାଇଁ ଯେମିତି ଘର ଆମର ମନୁଷ୍ୟମାନଙ୍କ ପାଇଁ ଦିଆଯାଇଛି ଗଜବନ୍ଧ, 7 ନମ୍ବରରେ ଏ ବନ୍ଧର ପ୍ରତିପାଦିତ କରାହେଇଛି। ତେଣୁ 10ଟା ବନ୍ଧ ଭିତରୁ ଆପଣଙ୍କର ଧ୍ୱଜବନ୍ଧ ଅଛି, ଦେବାଳୟ ତିଆରି ହେବ। ଅଶ୍ୱବନ୍ଧ ଅଛି, ଘୋଡ଼ାଶାଳା ତିଆରି ହେବ। ଖରବନ୍ଧ ଅଛି, ଅସ୍ତ୍ରଶସ୍ତ୍ର ରହିବ। କୂର୍ମବନ୍ଧ ଅଛି, ମୃତ ଲୋକମାନଙ୍କର ମୃତାଳୟ ତିଆରି କରାହେବ। ଏମିତି ବିଭିନ୍ନ ରକମ ବନ୍ଧ ଅଛି। ସେଇ ବନ୍ଧ ଭିତରେ ପରିବାର ଏବଂ ମନୁଷ୍ୟ ରହିବା ପାଇଁ ଯେଉଁ ଗୃହ ନିର୍ମାଣ କରାହୁଏ, ସେ ବନ୍ଧର ନାଁ ହେଉଛି ଗଜବନ୍ଧ। ବନ୍ଧରେ 10ଟି ମେଳକ କରାଯାଏ ଏବଂ ଦୈବଜ୍ଞମାନେ ବା ଖଡ଼ିକାର ଗ୍ରହବିପ୍ରମାନେ ବା ଜ୍ୟୋତିଷମାନେ ଏହାର ଗୋଟେ ଅବତାରଣା କରନ୍ତି ଏବଂ ସେ ମାପଚୁପ ଅନୁସାରେ ଗୋଟେ ବନ୍ଧ ବାହାର କରନ୍ତି। ପ୍ରଥମେ ଦେଖନ୍ତି ବନ୍ଧଟା 7 ନମ୍ବରରେ ରହୁଛି କି ନା। ଜ୍ୟୋତିଷ ତତ୍ତ୍ୱରେ ଗୋଟେ କଥା ଅଛି, ଏ ବନ୍ଧ ଏବଂ ଆପଣଙ୍କର ଜ୍ୟୋତିଷ ବିଦ୍ୟା, ବାସ୍ତୁବିଦ୍ୟା ଏବଂ ପଞ୍ଚତତ୍ତ୍ୱରେ କିଛି ମିଶିକରି ଏମିତି ଜଡ଼ିତ ହେଇଛି ୟା ଭିତରେ। ତେଣୁ ଗୋଟାକୁ ଛାଡ଼ିଲେ ଆଉ ଗୋଟାକୁ ବୁଝି ହେବ ନାହିଁ। ତେଣୁ ବନ୍ଧ କରିବାକୁ ଗଲେ ବନ୍ଧର ହିସାବ ହେଉଛି ବନ୍ଧ ଯେଉଁ ଅଙ୍କ କରାଯାଇଛି ଏବଂ ଯେଉଁ ମହାପୁରୁଷମାନେ ଏବଂ ବିଦ୍ୱାନ ମାନେ ଯେଉଁ ଅଙ୍କ କରିଦେଇ ଯାଇଛନ୍ତି, ସେ ଅଙ୍କଟା ହେଉଛି କ'ଣ? ଭାଗ ଶେଷଟା ହେଉଛି ୟାର ପ୍ରକୃତ ରେଜଲ୍ଟ ବା ଫଳ। ଭାଗ ଫଳଟା ୟାର କିଛି ନାହିଁ। ଜ୍ୟୋତିଷଶାସ୍ତ୍ରରେ ଭାଗ ଫଳଟା ହେଉଛି ଠିକ୍, କିନ୍ତୁ ବନ୍ଧଶାସ୍ତ୍ରରେ ବା ଶିଳ୍ପୀଶାସ୍ତ୍ର ଯେଉଁଟା ଘର ନିର୍ମାଣ କରାହୁଏ, ଗୃହ ନିର୍ମାଣ କରାହୁଏ, ସେଥିରେ ଭାଗ ଶେଷଟା ହିଁ ହେଉଛି ଫଳ। ତେଣୁ 7 ନମ୍ବର ଗଜବନ୍ଧ କରାହେଇଛି। ଏ ବନ୍ଧ ପରେ ଦେଖାଯାଏ ବନ୍ଧରେ ଗୋଟେ ନାଗ ନିର୍ଣ୍ଣୟ କରାହୁଏ। ନାଗ ହେଉଛନ୍ତି 8 ପ୍ରକାର: ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, କୌଳିକ, ଶଙ୍ଖ, ପଦ୍ମ, ମହାପଦ୍ମ। ଏମିତି 8ଟି ନାଗର ଅବତାରଣା କରାହେଇଛି। ଏବଂ ଆଜିକାଲି ବିଜ୍ଞାନ ଯୁଗରେ ଯେଉଁ ଇଞ୍ଜିନିୟର ମାନେ ବା ଆର୍କିଟେକ୍ଟ ମାନେ ଯେଉଁ ଘର କରୁଛନ୍ତି, ସେମାନେ ଦଣ୍ଡାକୃତି ନାଗର ସହାୟ ନେଉଛନ୍ତି, ଚକଡ଼ା ନାଗ ତାକୁ ନେଉନାହାନ୍ତି। ତାର କାରଣ ସେମାନେ ଡିଗ୍ରୀ ଅନୁସାରେ ଘରର କଲମ ମଜବୁତ କେମିତି ରହିବ, ଭାରଦଣ୍ଡଟା କେଉଁଠି ରହିବ, ସେମାନେ ସେଟାକୁ କିଛି ବିବେଚନା କରି ଘର କରନ୍ତି। ତେଣୁ ତାଙ୍କ ସାଙ୍ଗରେ ଶିଳ୍ପୀଶାସ୍ତ୍ର ସମ୍ବନ୍ଧ ଥିଲେ ମଧ୍ୟ ସେଇଟା ବୈଜ୍ଞାନିକ କାରଣ ୟାର ଦେହରୁ ବି ସୃଷ୍ଟି ହେଇଛି। ତେବେ ସେଇଟା ଅଲଗା ଏବଂ ଏଇଟା ଅଲଗା ଭାବରେ ଆମେ ନିରୂପଣ କରନ୍ତି ଦୈବଜ୍ଞାନ। ଆଉ ପ୍ରଥମ କଥା ହେଲା, ଏଇ 8ଟି ନାଗ ଭିତରୁ 4ଟି ନାଗକୁ ଦିଆଯାଇଛି ଗୃହକର୍ତ୍ତା ଗୃହ ନିର୍ମାଣ ପାଇଁ ବା ବସତି ଗୃହ ନିର୍ମାଣ କରିବା ପାଇଁ। 4ଟି ନାଗଙ୍କୁ ଚିହ୍ନିତ କରାହେଇଛି। ପ୍ରଥମ ହେଲେ ଅନନ୍ତ, ଦ୍ୱିତୀୟରେ ବାସୁକୀ, ତୃତୀୟରେ ପଦ୍ମ ଏବଂ ଚତୁର୍ଥରେ ମହାପଦ୍ମ। ଏଇ 4ଟି ନାଗକୁ ଚିହ୍ନିତ କରାଯାଇଛି। ଶଙ୍ଖ, କୌଳିକ, କର୍କଟକ, ତକ୍ଷକ, ୟାଙ୍କୁ ଏଇ 4ଟା ନାଗକୁ ଗୃହକର୍ତ୍ତା ଭିତରେ ଆଣନ୍ତି ନାହିଁ, କାରଣ ଏ ନାଗ ବିପଦପୂର୍ଣ୍ଣ ହୁଏ, ତେଣୁ ରଖିପାରନ୍ତି ନାହିଁ। ଏ ନାଗ 8 ଭାଗରେ ବିଭକ୍ତ। ଭାଗେ ମସ୍ତକ, ଭାଗେ କଣ୍ଠ, ଭାଗେ ହୃଦୟ, ଭାଗେ ନାଭି, ଏମିତି ପାଦ ପର୍ଯ୍ୟନ୍ତ, ଲାଞ୍ଜ ପର୍ଯ୍ୟନ୍ତ ଅଛି। ତା ଭିତରୁ ଯଦି ହୃଦୟରେ ଦିଆଯାଏ ବନ୍ଧ ବା ଶୁଭ ପଥର ପୋତା ହୁଏ, ତାହେଲେ ଏ ଘର ଭଲରେ ରୁହେ। ଏହା ଜ୍ୟୋତିଷମାନଙ୍କର ମତ ଏବଂ ପୁରାଣକାରମାନଙ୍କର ମତ ମଧ୍ୟ। ଏ ବନ୍ଧ ପରେ ଆସିଲା ଗ୍ରହର ନକ୍ଷତ୍ର। କେଉଁ ନକ୍ଷତ୍ରରେ ଏ ଗୃହ ଆରମ୍ଭ ହେଲା, ସେ ନକ୍ଷତ୍ର ଏବଂ ରାଶି ଏ ଦୁଇଟି ନିଆଗଲା। ତ 2 2 4 ମେଳକ ଆଉ 10 ମେଳକ ଘରର କରାଯାଏ। ଆଉ ଗୋଟାଏ ଅଛି ଆଜ୍ଞା ନବାଂଶ। ପିଲାମାନେ କେମିତି ରହିବେ, କେଉଁ ଦେବତା ରହିଲେ କେମିତି ଚଳିବେ, ସେଥିପାଇଁ ଗୋଟେ ଅଛି ନବାଂଶ ବୋଲି କୁହାଯାଏ। ତାପରେ ଆସିବା ଆୟ ବ୍ୟୟ। ଗୃହ କଲା ପରେ କେତେ ଆୟ ହେବ, କେତେ ବ୍ୟୟ ହେବ, ସେଟା ଦେଖି ସାରିଲା ପରେ ଦେଖନ୍ତି କ'ଣ ନା ପରମାୟୁ। ପରମାୟୁ କେତେ ବର୍ଷ ଏଇ ଗୃହ ଭୋଗ ହେବ। ବ୍ରହ୍ମାଙ୍କର ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 60 ବର୍ଷକୁ ଲାଷ୍ଟ ଚିହ୍ନିତ କରାହେଇଛି। ତେଣୁ 60ରେ ଭାଗ କଲେ ଯାହା ରହିବ, 12 ବର୍ଷ ଘରର ପରମାୟୁ ଯଦି ନ ହୁଏ, ସେ ଗୃହ କଲେ ସେ ଗୃହ ବେଶୀ ଦିନ ରହେ ନାହିଁ ବା ବଞ୍ଚେ ନାହିଁ, ନଷ୍ଟ ହେଇଯାଏ। ତ 12 ବର୍ଷ ଉପରକୁ ଜ୍ୟୋତିଷାଗାରମାନେ ମତ ଦେଇଛନ୍ତି। 56, 57, 58 ବର୍ଷ ପର୍ଯ୍ୟନ୍ତ ଏ ଘରର ପରମାୟୁ ନିର୍ଣ୍ଣୟ କରାହୁଏ ଏବଂ ଘରର ପରମାୟୁ ଉପରେ ନିର୍ଭର କରେ ଘରର ଆୟ ଏବଂ ବ୍ୟୟ, କେତେ ଭାଗ ଆୟ ଏବଂ କେତେ ଭାଗ ବ୍ୟୟ, ସ୍ଥିତି କେତେ। ଏବଂ ଗୃହକର୍ତ୍ତାର ରାଶିକି ମଧ୍ୟ ତା ସାଙ୍ଗରେ ମେଳା ହୁଏ। ଏ ଗୃହକର୍ତ୍ତାରେ ରାଶି ସାଙ୍ଗରେ ତାର ସମପରିଣାମ, ସମଗମ ଭାବ ରହୁଛି କି ନା, ଶତ୍ରୁ ହେଉଛି କି ମିତ୍ରତା ହେଉଛି, ଏଟାକୁ ଦେଖା ହୁଏ। ଦେଖି ସେଇ ହିସାବରେ ନିର୍ଣ୍ଣୟ କରାହୁଏ। ଏ ହେଲା ବନ୍ଧର ନିୟମ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM ନଦୀଗାଁ। ଏ ବନ୍ଧ ଯେତେବେଳେ ଆମେ ଦିଅନ୍ତି ବା ବନ୍ଧ କରନ୍ତି, ସେତେବେଳେ ପ୍ରଥମେ ଦେଖନ୍ତି ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମର ଶିଳ୍ପୀଶାସ୍ତ୍ର ବା ବନ୍ଧଶାସ୍ତ୍ର କହେ, ଯେତେ ହାତ ଯେତେ ଲମ୍ବା ହେବ ତାକୁ ଆଙ୍ଗୁଳ କରି ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ଗୁଣି ତାକୁ 8ରେ ବିଭକ୍ତ କଲେ ଯଦି ଗଜବନ୍ଧ ଯେଉଁ ବନ୍ଧ ବାହାରିବ ସେ ବନ୍ଧର ନିରୂପଣ କରାହୁଏ। ତାପରେ ଦେଖା ହୁଏ ଘରର ବନ୍ଧ ପରେ ଆସେ କ'ଣ ନା ନକ୍ଷତ୍ର। ସେଇଭଳି ହିସାବରେ କଷିକିରି ତା ନକ୍ଷତ୍ର ବାହାର କରାହୁଏ ଏବଂ ଏ ନକ୍ଷତ୍ର ଆଉ ଘରର ଯେଉଁ ଭାଗଫଳ, ସେ ଭାଗଫଳକୁ ନେଇକି ଆର ନାଗ ନିର୍ଣ୍ଣୟ କରାହୁଏ। ତେଣୁ 4ଟି ନାଗ ଚିହ୍ନିତ କରାଯାଇଛି। ପ୍ରଥମ ହେଲେ ଅନନ୍ତ, ଦ୍ୱିତୀୟରେ ବାସୁକୀ, ସପ୍ତମରେ ହେଉଛି ପଦ୍ମ ଏବଂ ଅଷ୍ଟମରେ ମହାପଦ୍ମ। ତାହେଲେ 7, 8, 1, 2 4ଟି ନାଗକୁ ଚିହ୍ନିତ କରି ଗୃହକର୍ତ୍ତା ଗୃହ କରନ୍ତି। ତେଣୁ ଗୃହ ଜୀବନର ଭବିଷ୍ୟତର ଉନ୍ନତିକାରକ ହୁଏ ଏବଂ ଯେଉଁ ପିଲାମାନେ ସେଠି ସୃଷ୍ଟି ହୁଅନ୍ତି ବା ଘରର କର୍ତ୍ତା ପରିବାର ବର୍ଗ ଭଲ ଭାବରେ ରୁହନ୍ତି। ଇଏ ହେଲା ବନ୍ଧର ବ୍ୟବସ୍ଥା। ଏ ବନ୍ଧ ଦେବାକୁ ହେଲେ ନାଗକୁ 8 ଭାଗ କରି ବନ୍ଧ ଯେତେବେଳେ ଦିଆ ହୁଏ ବା ବନ୍ଧ ପଡ଼େ ଶୁଭ ମୁହୂର୍ତ୍ତ ଦେଖି ତାର ସମୟ ନିର୍ଣ୍ଣିତ କରି ଏବଂ ସେ ତା ହିସାବରେ ଗୋଟେ ଜ୍ୟୋତିଷ କଥାଟା ଏଇଥିପାଇଁ କହିଲି ଯେ ଯେଉଁ ଲୋକର କର୍ତ୍ତାର ଗୃହରେ ବନ୍ଧ ପଡ଼ିବ ତାର ରାଶି ନେଇ ତାର ଶୁଭ ଏବଂ ଅଶୁଭ ପରିଣାମକୁ ଚିନ୍ତା କଲା ପରେ ସେଇ ଦିନ ନିର୍ଣ୍ଣୟ କରାହୁଏ, ସେଇ ସମୟ ମଧ୍ୟ ନିର୍ଣ୍ଣୟ କରାହୁଏ। କରିସାରିଲା ପରେ ସେଇ ମୁହୂର୍ତ୍ତରେ ଘରର ଶୁଭ ପଡ଼େ। ଘରର ଶୁଭ ପକାଇଲା ବେଳେ କ'ଣ କରାହୁଏ ନା ଗୋଟେ ଅଷ୍ଟଦଳ ପଦ୍ମ ଚିହ୍ନିତ ପଥର ମୂର୍ତ୍ତି, ପଥରର ଗୋଟେ ପ୍ରସ୍ତର ଖଣ୍ଡ ଦିଆହୁଏ। ତାପରେ ପୂଜା ପଟଳ କରି ଭୂମି ପୂଜନ କରାହୁଏ। ଭୂମି ପୂଜନ କରାହୁଏ ବନ୍ଧ ପଡ଼ିବା ପାଇଁ ଯାହା ତାର କର୍ମ ଅଛି ସେ କର୍ମ କରିବାକୁ ହୁଏ। ହେଲେ ୟା ପରେ ଆସିବା ଭୂମି ପୂଜନ। ଭୂମି ପୂଜନ କଲା ପରେ ଏ ବନ୍ଧର ଅବତାରଣା ଆସିବ। ତେଣୁ ଭୂମି ପୂଜନ କେମିତି ହୁଏ? ପ୍ରଥମେ ଘର ଜାଗା ଉପରେ ସମତଳ କଲା ପରେ ବାସ୍ତୁ ନିର୍ଣ୍ଣୟ କରିସାରିବା ପରେ ଛାମୁଡ଼ିଆ ବାନ୍ଧି ତା ତଳେ ଦୈବଜ୍ଞ ପୁରୋହିତ ପଣ୍ଡିତମାନଙ୍କୁ ଡାକି ପ୍ରଥମେ ପୂଜା କରାହୁଏ ଗଣପତିଙ୍କର। ତାପରେ ଯେଉଁ ନବଗ୍ରହ ଦଶ ଦିଗ ଦ୍ୱାରପାଳ ଭଲ ମନ୍ଦ ଏମିତି ସମସ୍ତ ପୂଜା କରିସାରିବା ପରେ ବାସ୍ତୁ ପୂଜନ କରାହୁଏ। ଏ ବାସ୍ତୁ ପୂଜନରେ ବାସ୍ତୁର ଘର ହେଉଛି 81 ପଦ ବାସ୍ତୁ ପୂଜା କରାହୁଏ ଏବଂ ସେଥିରେ ସବୁ ସେଇ ପୂଜାର ନିୟମ ହେଲା ରୋଗ ଅଛନ୍ତି ତାଙ୍କୁ ଆବାହନ କରାହୁଏ ଏବଂ ଶାନ୍ତି କରାହୁଏ, ପୁଣି ତାଙ୍କୁ ବିଦାୟ ଦିଆହୁଏ। ରୋଗ ଅଛନ୍ତି, ଯମ ଅଛନ୍ତି, ଶୋଷ ଅଛନ୍ତି, ଆପଣଙ୍କର ଆକାଶ ଅଛନ୍ତି, ବୁଦ୍ଧି ଅଛନ୍ତି, ଅର୍ଥ ଅଛନ୍ତି, ସମସ୍ତ କିଛି ତା ଭିତରେ ଅଛି। ପାପ ମଧ୍ୟ ଅଛି, ପାପକୁ ମଧ୍ୟ ଡକା ହୁଏ ଏବଂ ପାପକୁ ଶାନ୍ତି କରି ବିଦା କରାଏ। ଏଇ ଯେଉଁ ଉର୍ଜା ଆମର ବାହାରେ ଅଶୁଭ ଉର୍ଜାଟାକୁ ଅଶୁଭ ଉର୍ଜାର କବଳରୁ ମୁକ୍ତି ପାଇବା ପାଇଁ ଏଇ ଯେଉଁ ଶାସ୍ତ୍ର ନିୟମ ବାସ୍ତୁଶାସ୍ତ୍ରରେ ଅଛି, ଏଇ ନିୟମ ଅନୁସାରେ ଯଦି ପୂଜା କରାଯାଏ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରାହୁଏ ତାହେଲେ ଆସ୍ତେ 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 ଗୃହର ଭୂମି ପୂଜନଟା ଶୁଦ୍ଧ ହୁଏ। ଭୂମିରେ ଆଜ୍ଞା ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଭୂମି ମାନେ ମୂର୍ତ୍ତିକା। ମୂର୍ତ୍ତିକାର 4ଟି ଜାତି ଅଛି। ଗୋଟିଏ ହେଉଛି ବ୍ରାହ୍ମଣ, ଗୋଟିଏ କ୍ଷତ୍ରିୟ, ଗୋଟିଏ ବୈଶ୍ୟ ଆଉ ଗୋଟିଏ ଶୂଦ୍ର। ଆଗରୁ ଜ୍ୟୋତିଷମାନେ ବା ଗ୍ରହ ବିପ୍ରମାନେ ମହାପୁରୁଷମାନେ ଯେଉଁ ଚିନ୍ତା କରୁଥିଲେ ଯେ ମୂର୍ତ୍ତିକା ଏବେ ବି ସଏଲ୍ ଟେଷ୍ଟ ହେଉଛି, ବୈଜ୍ଞାନିକମାନେ କରୁଛନ୍ତି ବ୍ରିଜ୍ କଲାବେଳକୁ କିମ୍ବା ଇଞ୍ଜିନିୟରମାନେ କରୁଛନ୍ତି ଜଳାଶୟ କଲା ପାଇଁ କିମ୍ବା ପାଣି କରିବା ପାଇଁ ଯେଉଁ କରାହେଉଛି ସେଟା ସଏଲ୍ ଟେଷ୍ଟ ହେଉଛି। ସିଏ ବି ସେଇଭଳିଆ ଆଗରୁ ଦୈବଜ୍ଞମାନେ ମାଟିଟାକୁ ପରୀକ୍ଷା କରୁଥିଲେ ଏଇଟା କେଉଁ ଜାତିର ମାଟି। ଯଦି ବ୍ରାହ୍ମଣ ଲୋକ ବ୍ରାହ୍ମଣ ମାଟିରେ ରୁହେ ତାହେଲେ ଭଲ ହୁଏ, କ୍ଷତ୍ରିୟ ଲୋକ କ୍ଷତ୍ରିୟ ମାଟିରେ ରହିଲେ ତାର ଶୋଭାବର୍ଦ୍ଧନ କରେ, ବୈଶ୍ୟ ବୈଶ୍ୟ ମାଟିରେ ରହିବା ପାଇଁ ଚେଷ୍ଟା କରେ, ଏବଂ ଶୂଦ୍ର ଶୂଦ୍ର ମାଟିରେ ବାସଗୃହ ନିର୍ମାଣ କରେ। ଯଦି ବ୍ରାହ୍ମଣ କ୍ଷତ୍ରିୟ ମାଟିରେ ଘର କରେ, କ୍ଷତ୍ରିୟ ମୂର୍ତ୍ତିକା ଯଦି ଥାଏ ସେଠି, ତାହେଲେ ତାକୁ ସେ ଶୁଚି କରିବ, ଶୁଦ୍ଧ କରିବ, କରିସାରିଲା ପରେ ସେଠି ଘର କରିକି ସେ ରହିପାରିବ। କିନ୍ତୁ ଯଦି ଜଣେ ବ୍ରାହ୍ମଣ ମାଟି ମୂର୍ତ୍ତିକା ଥାଏ, ବ୍ରାହ୍ମଣ ମୂର୍ତ୍ତିକାରେ ଯଦି ଅନ୍ୟ କାଷ୍ଟ ଧରନ୍ତୁ କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଗୃହ କରେ, ତାହେଲେ ସେ ଗୃହ ବେଶୀ ଦିନ ତାକୁ ଶୁଭ ପରେ ଉର୍ଜା ଦିଏ ନାହିଁ, ଅଶୁଭ ଉର୍ଜାରେ ପୀଡ଼ିତ ହୋଇ ତା'ର ବହୁତ କିଛି କ୍ଷତିର କାରକ। ତେଣୁ ପ୍ରଥମେ ହେଉଛି ମୂର୍ତ୍ତିକା। ଭୂମି ପୂଜାର ପ୍ରଥମେ ଉଦ୍ଧାର କରାଯାଇଛି ମୂର୍ତ୍ତିକା ଉଦ୍ଧାର। ମୂର୍ତ୍ତିକାଟାକୁ ଚେକ୍ ଚେକ୍ ପରୀକ୍ଷା କରିବେ। ପରୀକ୍ଷା କରିସାରିଲା ପରେ ସେ ସମତଳ ଜାଗା ଉପରେ ଭୂମି ପୂଜନର ଆୟୋଜନ କରିବେ। ଭୂମି ପୂଜନ ପରେ ଶୁଭ ଦେବେ, ଶୁଭ ଗର୍ତ୍ତରେ ଶୁଭ ଦେବେ, ତାପରେ ଘର ତିଆରି ହେବ। ବିଶ୍ୱକର୍ମାଙ୍କୁ ଡାକି ଘର ତିଆରି କରିବେ। ଇଏ ହେଲା ବସ୍ତୁର ବନ୍ଧ ନିୟମ ଏବଂ ଘରର ଭୂମି ଯେଉଁ ପୂଜା କରି ଗୃହ କରିବା ପାଇଁ ଏତିକି। ଆଉ ୟା ଦେହରେ ଗୋଟେ ଜ୍ୟୋତିଷ ବିଭାଗ ତତ୍ତ୍ୱ ରହିଲା, ସେଟାକୁ ମୁଁ ପଛରେ କହିବି ୟା ସାଙ୍ଗରେ। ଆଜି କେବଳ ଏଇ ଭୂମି ପୂଜନ ଆଉ ବାସ୍ତୁର ଏଇ ଯେଉଁ ନାଗ ସମ୍ବନ୍ଧ ବନ୍ଧ ବିଦ୍ୟାଟାକୁ ମୁଁ ଆପଣମାନଙ୍କୁ ଜଣେଇଲି। ଆ ପର ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ବାସ୍ତୁର ଆଉ ଗୋଟିଏ ଦିଗ ବାବଦରେ ଆଲୋଚନା କରିବି। ସେଟା ହେଉଛି ପାଣି ପବନ ପ୍ରକାଶ କେମିତି ବାସ୍ତୁ ଉପରେ ଉଦ୍ଧାର ହୁଏ ବା ଶୁଭ ଉର୍ଜାଟା ଆସେ, ଶୁଭ ଉର୍ଜାଟା ପଳେଇଯାଏ, ସେ ବାବଦରେ ଆପଣମାନଙ୍କୁ ଚିନ୍ତା କରିବି। ତେଣୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସେ ବାସ୍ତୁର ଅନ୍ୟ ଦିଗଟା କହିବି। ଏତିକି କହି ଆଜି ପାଇଁ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣେଇବୁ।